इंसल्ट करले रेफरी को पामटा जाई कौन रोलो ये बुक्का तो एड़ा मूर्ख ना याडे तो ओल्हे पड़ रे अरे अंडर अंडर बोलदा छी अब की गई बात कर छी बराबर हो गेला खाली खेलो ए रे पिटिया कर रे तनु इडा को तेरा दृष्टि शक्ति दुर्बल हो गेलनी इडा फॉल्ट कॉल्ड सर्विस 6 7
କଲା ରାହୁଲ ଠିଆ ହେଇକି ଲଗ ଦେଇଛି ରାହୁଲ ହାତ ବାଜିଲେନି ଆଜି ଭାଣ୍ଡା ବି ଗଲେ ଏଥର ହାତ ଥୋଉଛି ପଣ୍ଡି ନା ମାନେ କେତେ କାଢୁଛି କିରେ ମୁଣ୍ଡ କିଏ ଖେଳୁଥିଲା ଦେଖିଲୁ ପିଣ୍ଟି ବସି ପଇଲା କ'ଣ ସେଠି ପିଣ୍ଟି ହେଇକି ବସି ପଇଲା ସେଠି ଯାହାର ଜଲ୍ଦି ଜଲ୍ଦି ସାର ଗୋଟେ ହେଲେ ନାରେ ଜମ୍ପାଣ୍ଡ ପଏଣ୍ଟ ଡାଇରେକ୍ଟ ଆଣ ଡିଫେନ୍ସ ରେ ଆସିନି ବଲ ନେଟ୍ ବାଜିଲା ଛୋଟିଆ ବଲ୍ ପକେଇଲା ଆଉ ଯେ ଟଚ୍ ଆଉଟ୍ ଏଇଟା ତିନି ନମ୍ବର ସେଟେ
ବାଧ୍ୟ ହେଇଥିଲେ ଦିନେ ଠିଆ ହବନି ରେଫରି ଭୁଲ ରେ ବି ଆଉ ଠିଆ ହବନି ରେଫରିଟା ଖେଳ ଦେଖୁଛି ବେଜିଦି କରିଦେଲି ଆଦି ହେଇଛି ହ୍ୱାଇଟ୍ କଲର୍ କେମିତି ଚିକ୍ ଚିକ୍ କରୁଛି ଦେଖୁଛ ନା ଦେଖୁ ଏଠି ଆଦି କମ୍ପାନୀର ହେଇଛି ଗ୍ଲେଜ୍ କରୁଛି ହ୍ୱାଇଟ୍ କଲର୍ ତାଙ୍କର ଆଦି ଅଲଗା ହେଇଛି ମାନେ ଆସିଛନ୍ତି ପରେ ସେମାନେ ରାହୁଲ ତମେ ଦେଖିବେନି ଇନଷ୍ଟାଗ୍ରାମ ବାଟୁ କହିଲା ରେପରି ୱାଟ୍ ଏ ଡ୍ରପ୍ ଡେଇଁଲେ କ'ଣ ହବ ଛାଡ଼ିବନି ପହଞ୍ଚିବ ଭାଇ କେତେ ମୁଣ୍ଡ ଗାଡ଼ୁଛି କହିଲୁ କେତେ ମୁଣ୍ଡ ଗାଡ଼ୁଛି କହିଲୁ ଛୋଟ ଲୋକଟା ସରିଲା ମ୍ୟାଚ୍ କାଟୁଛି ଚାରି ଆଙ୍ଗଲ ଗଡି ଓ ସଟ୍ ଭାଇ
एंड।